ଆମେ ଜାଣୁ ଯେ ଆପଣଙ୍କ ଆୟ ଅଫିସର ଏକ ସ୍ଥିର ଦରମା ପରି ନୁହେଁ। କେତେବେଳେ ଅଧିକ ମିଳିଯାଏ ତ କେତେବେଳେ ଟିକେ ଅଭାବ। ତେଣୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା ସକାଶେ ଆପଣଙ୍କୁ କେବଳ ଏକ ଡିଜିଟାଲ ପିଗି ବ୍ୟାଙ୍କ ଆବଶ୍ୟକ, ଯାହା ଆପଣଙ୍କ ବଜେଟ୍ ଏବଂ ସୁବିଧା ସହିତ ଚାଲିପାରିବ। ଯେପରି ଆଜି ମାଟିରେ ବୁଣାଯାଉଥିବା ଏକ ଛୋଟିଆ ମଞ୍ଜି କାଲି ଲହ ଲହ ଦୋହଲୁଥିବା ଫସଲର ଆଧାର ହୋଇଥାଏ, ଠିକ୍ ସେହିପରି ଏନ୍ପିଏସ୍ରେ ଆପଣଙ୍କ ଛୋଟ ଛୋଟ ନିବେଶ କାଲିର ଆବଶ୍ୟକ ପେନ୍ସନକୁ ସୁନିଶ୍ଚିତ କରିବ। ଏହି ପିଗି ବ୍ୟାଙ୍କରେ ଥିବା ପରିମାଣ ସମୟ ସହିତ ବଢ଼ିବ ଏବଂ ଯେତେବେଳେ ଆପଣ କାମରୁ ବିରତି ନେବେ, ଏହି ସଞ୍ଚୟଗୁଡ଼ିକ ପୁରସ୍କାର ଭାବରେ ଘରକୁ ଆସିବ। ଏବେ ପ୍ରଶ୍ନ ହେଉଛି, ଏଥିରେ ଯୋଗଦାନ କିପରି କରିବେ? ବିଶ୍ୱାସ କରନ୍ତୁ, ଲମ୍ବା କାଗଜପତ୍ରର କୌଣସି ଝିଞ୍ଝଟ ନାହିଁ। ଆପଣଙ୍କୁ କେବଳ ତିନୋଟି ମୌଳିକ ଜିନିଷ ଆବଶ୍ୟକ: ଆପଣଙ୍କର ଆଧାର କାର୍ଡ଼, ଏକ ଚାଲୁଥିବା ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କର ମୋବାଇଲ ନମ୍ବର। ଦୁଇଟି ଉପାୟ ରହିଛି, ଉଭୟ ସହଜ। ପ୍ରଥମତଃ, ଆପଣଙ୍କର ନିକଟସ୍ଥ ବ୍ୟାଙ୍କ କିମ୍ବା ସାଧାରଣ ସେବା କେନ୍ଦ୍ରକୁ ଯାଆନ୍ତୁ। ଦ୍ୱିତୀୟତଃ, ଆପଣ ଘରେ ବସି ଇଏନ୍ପିଏସ୍ ପୋର୍ଟାଲ କିମ୍ବା ମୋବାଇଲ ଆପ୍ ବ୍ୟବହାର କରି ନିଜକୁ ପଞ୍ଜୀକୃତ କରିପାରିବେ। ପଞ୍ଜୀକରଣ ହେବା ମାତ୍ରେ ଆପଣଙ୍କୁ ମିଳିବ ଆପଣଙ୍କର ନିଜସ୍ୱ ପେନ୍ସନ୍ ଆକାଉଣ୍ଟ, ଯେଉଁଠାରେ ଆପଣ ଆପଣଙ୍କ ସୁବିଧା ଅନୁସାରେ ଛୋଟ ଛୋଟ ସଞ୍ଚୟ କରିପାରିବେ। ଥରେ ଆକାଉଣ୍ଟ ଖୋଲିବା ପରେ ଧରି ନିଅନ୍ତୁ ଆପଣ ନିଜ ଭବିଷ୍ୟତକୁ ହାତମୁଠାକୁ ନେଇଗଲେ। ସବୁଠାରୁ ବଡ଼ ଆଶ୍ୱସ୍ତି ହେଉଛି ଯେ ପ୍ରତି ମାସରେ ଦେୟ ଦେବାକୁ କୌଣସି ବାଧ୍ୟତା ନାହିଁ। ଯେତେବେଳେ ଆପଣ ରୋଜଗାର କରନ୍ତି, 2 ମାସ ହେଉ କିମ୍ବା 4 ମାସରେ, ଆପଣ ଆପଣଙ୍କର ସଞ୍ଚୟ ଅନୁସାରେ ଯେତେ ଇଚ୍ଛା ଜମା କରିପାରିବେ। ଏନ୍ପିଏସ୍ ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିକୁ ସମ୍ମାନ ଦେଇଥାଏ। ଆଜି ହିଁ ନିଜର ଏନ୍ପିଏସ୍ ଖାତା ଖୋଲନ୍ତୁ ଏବଂ ଆତ୍ମନିର୍ଭରଶୀଳତା ଆଡ଼କୁ ପ୍ରଥମ ପଦକ୍ଷେପ ନିଅନ୍ତୁ। ବୃଦ୍ଧାବସ୍ଥାରେ ଏକ ନିଶ୍ଚିତ ପେନ୍ସନ୍ ପାଇଁ ଏନ୍ପିଏସ୍ ଅତ୍ୟାବଶ୍ୟକ। ଏନ୍ପିଏସ୍ ଆକାଉଣ୍ଟ ଖୋଲିବା ପାଇଁ ନିଜର ନିକଟତମ ବ୍ୟାଙ୍କ, ଏଫ୍ପିଓ, ସାଧାରଣ ସେବା କେନ୍ଦ୍ର, ଭିଏଲ୍ଇ ସହିତ ଯୋଗାଯୋଗ କରନ୍ତୁ କିମ୍ବା 1800110708କୁ କଲ୍ କରନ୍ତୁ।